ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲ୍ଦି ଗ୍ଲୋଇଂ ଜୁସ୍, ଯେଉଁ ଜୁସ୍ଟାକୁ ସପ୍ତାହରେ ଥରେ ପିଅନ୍ତି। ମୁଁ ଏଠି କେଉଁ କେଉଁ ସାମାନ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ସବୁ ଫଳ ଗୁଡ଼ାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସବୁଥିରୁ ଅଳ୍ପ ଅଳ୍ପ ସାମାନ ନେବେ। ଧନିଆ ପତ୍ର, ଅଦା, ଅଙ୍ଗୁର, ଡାଳିମ୍ବ, ତୁଳସୀ ପତ୍ର, ଗାଜର, ବିଟ୍, ବିଲାତି, ଗ୍ରୀନ୍ ମଟର, ସେଓ, ପାଳଙ୍ଗ ପତ୍ର, କାକୁଡ଼ି, 10ଟି ଗୋଲମରିଚ। ଏତିକି ସାମାନ ମୁଁ ବ୍ୟବହାର କରିଛି ଜୁସ୍ ପାଇଁ। ଟିକେ ଗରମ ପାଣି ମିଶାଇ ଦେଇ ଗ୍ରାଇଣ୍ଡର କରିଦେଇଥିଲି। ରେଡ଼ି ହେଇଗଲା ଆମର ଜୁସ୍। ତାପରେ ଗ୍ଲାସ୍କୁ ଓଜାଡ଼ି ପ୍ରଥମେ ନେଇ ସ୍ୱାମୀଙ୍କୁ ଦେଇଥିଲି, କାରଣ ଏହି ଜୁସ୍ ବନେଇବା ପାଇଁ ସେ କହିଥିଲେ। ଏହି ଜୁସ୍କୁ ସପ୍ତାହକୁ ଥରେ ପିଇଲେ ଦେହ ସୁସ୍ଥ ରହିବା ସହିତ ଚେହେରା ଗ୍ଲୋ କରିଥାଏ। ଯେହେତୁ ମକର ସଂକ୍ରାନ୍ତି ଆଜି ଥିଲା, ମୁଁ ଟିକେ ମହାଦେବଙ୍କ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।